ଭାବି ସମସ୍ତେ ବହୁତ ଭଲ ଥିବେ। ଆଜି ହେଉଛି ମୋ ଝିଅର 21ଆ, ସେଥିପାଇଁ ମୁଁ ଆଜି କୋଲକାତାରୁ ଆସିଛି ରାଉରକେଲା। ଘରେ ଆସି ପହଞ୍ଚିଲା ପରେ ମୋ ଗେଲର ଡିମାଣ୍ଡ ଥିଲା ଆମେ ଯିବା ପ୍ଲୁଟନ, ତ ଆମେ ଟିକେ ପ୍ଲୁଟନ ପଳେଇ ଆସିଲୁ। ଆଉ ଏଇଟା ହେଉଛି ପ୍ଲୁଟନରେ ସବୁଠୁ ତାର ଫେଭରେଟ୍ ଜାଗା ଯେଉଁଠିକି ସେ ଖେଳିବାକୁ ଆସିଛି। ଆଉ ଏଇଠିକି ଆସିଲା ମାନେ ସେ ଘରକୁ ଯିବା ନାଁ ଧରିବନି, ପୁରା ସବୁ ଭୁଲିଯିବ। ଏଇଠି ବସିବ, ଆଉ ଉପରେ ବସେଇଦେବି, ଆଉ ଉପରେ ବସେଇଦେବି, ହଁ ଏପଟେ ପଳେଇ ଆସିବ, ବସେଇଦେବି। କିଏ ରାଗିବେ ସେମାନେ? ରାଗିବେ କ'ଣ ପାଇଁ ରାଗିବେ ସେମାନେ? ନା କିଛି ରାଗିବେନି। କ'ଣ ଆମେ ଗୋଟେ ସାଙ୍ଗରେ ଆମର ଫ୍ରିର କ୍ୟାମେରାମ୍ୟାନ୍ ନେଇକି ଯାଇଥିଲୁ, ଯିଏ ଆମର ଏତେ ସାରା ଫଟୋ ଭିଡ଼ିଓ ନେଇଥିଲେ, କାହିଁକିନା ତାଙ୍କୁ କ୍ୟାମେରାରେ ଆସିବା ପସନ୍ଦ ନଥିଲା। ତା'ପରେ ମୁଁ ଘରକୁ ଆସି ପୁରା ହେଇଗଲି, ଏବେ ରେଡ଼ି, ଏବେ ଘରେ ପୂଜା ହେବ। ଆଉ ଇଏ ହେଉଛନ୍ତି ବେବିର ମାମୁଁ, ମାମୁଁଙ୍କୁ ସେବାରେ ଭାଣିଛି ପୁରା ସବୁବେଳେ ରେଡ଼ି। ଆଉ ଇଏ ହେଉଛନ୍ତି ମୋ ଡାର୍ଲିଂ, ଚିଡ଼ଚିଡ଼ା ହେଇଗଲେଣି, ଭଗବାନ କିଏ ଟିକେ ଆକୁ ଧର, ମୁଁ ଟିକେ ଶୋଇପଡ଼େ, କେବଳ ଏଇ ଚିନ୍ତାରେ ସେ ଅଛନ୍ତି। ଦେଖିକି ପୁରା ଖୁସି ହେଇଯାଉଛି। ଏପଟେ ଏପଟେ ଏପଟେ, ହଁ ହଁ ମନେ ରହିବନି ନହେଲେ।